କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଆପଣମାନଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଅନୁସୟା ମିଶ୍ର ଆଉ ମୋର ଚ୍ୟାନେଲ ପାଲିର ପାଖଶାଳ। ତେବେ ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମୁଁ ପୁରା ସକାଳୁ ମାନେ ବଡି ଭୋରୁ 3:30 ରାତିରେ ଉଠି ସବୁ କାମ ସାରି ତ ଡଙ୍ଗା ବି ଭସେଇକି ଆସିସାରିଛି ଆଉ ଠାକୁର ପୂଜା କରି ଚଉରାରେ ମୁଜା ଲେଖି ସାରିଛି। ତ ଟିକେ ମନ୍ଦିର ଯିବୁ, ମନ୍ଦିର ଯେଉଁଠି ଯାଉ ସବୁ ପ୍ରତିବର୍ଷ, ଏ ବର୍ଷ ସେ ବନ୍ଦ କରିଦେଇଛନ୍ତି କରୋନା ପାଇଁକା, ବେଶୀ ଗ୍ୟାଦରିଂ ହେବ ବୋଲି। ତ ଆମେ ଜଗନ୍ନାଥ ମନ୍ଦିର ଯିବୁ, ମନ୍ଦିରକୁ ଗଲେ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି ମନ୍ଦିର ପରିସର। ତେବେ ଆପଣମାନେ ଭିଡ଼ିଓ ନିଶ୍ଚିତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ଟେ କରିଦେବେ ଆଉ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯିଏ ନୂଆ ଅଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚଉରାରେ ଦେଖନ୍ତୁ ମୁଁ ଚାହୁଁ ଏଭଳି ଦେଖିଛି, ଏବେ ବି ରାତି ତ ହେଇନି, ଟିକେ ଅନ୍ଧାର ଅନ୍ଧାର ଅଛି, ସବୁ ଅନ୍ଧାର ଦିଶୁଛି। ପିଲାମାନେ ସବୁ ବାଣ ଫୁଟେଇ ବୋଲି ଏଠି ସବୁ ରୁଣ୍ଡ କରୁଛନ୍ତି, ରୁଣ୍ଡ ହେଇଛନ୍ତି, ପାଟି ବି କରୁଛନ୍ତି। ଅରୁଣ ସ୍ତମ୍ଭ ମନ୍ଦିରର କାର୍ଯ୍ୟାଳୟ, ଏଇ ମନ୍ଦିରର ସବୁ ପରିସର, ସବୁ ମନ୍ଦିର ପଡ଼ିସାରିଛି। ତ ଏଇନି 7:30 ସମୟ ହୋଇଗଲାଣି, ସେ ଗେଣ୍ଡୁ ଫୁଲ ଦେଖନ୍ତୁ କେତେ ସୁନ୍ଦର ଫୁଟିଛି ମନ୍ଦିରରେ। ଚାଲନ୍ତୁ ଯିବା ମନ୍ଦିର ପାଖକୁ। ବହୁତ ଫାଙ୍କା, ଏଇଟା ଭିଡ଼ ହୋଇଯାଏ, ବହୁତ ଭିଡ଼ ହୁଏ, କିନ୍ତୁ ଫାଙ୍କା ଅଛି, ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ ସ୍ୱାମୀ ନାୟନ କଥା ଦିନେ ବାବୁ କାନ୍ଦୁଥିଲା ଘରେ, କିଏ ତ ଏଠି କିଛି ତ ସେମିତି ଦୋକାନ ନାହିଁ, ଛୁଆ ଲୋକ କ'ଣ ଖାଇବ, ତ ଏଠି ଟିଫିନ୍ ଟିକେ କରିସାରିଲା ପରେ ଆମେ ପଳେଇ ଯିବୁ, ମନ୍ଦିର ଦର୍ଶନ ତ ସରିଗଲା, ତ ଘରକୁ ଗଲେ ପୁଣି ଆପଣଙ୍କ ସହିତ କଥା ହେବି। ତ ମୁଁ ଘରେ ପହଞ୍ଚିକି ଏବେ ରେଡ଼ି କରିନେଇଛି ମାନେ ଡାଲମା ପାଇଁକା, ଆଜି ସାଧାରେ ଡାଲମା ହେବ। ତ ମୁଁ ଆଳୁ କିଛି କାଟିନେଇଛି, 2 ଆଳୁ, 2 ମଧ୍ୟ ସାରୁ, ଆଉ କିଛି କଖାରୁ, ଆଉ ଟମାଟୋ, ଆଉ ଏଠି ମୁଁ ଅଦା କିଛି ଅଦା, ଆଉ କଞ୍ଚାଲଙ୍କା 2 ବିନ୍ସ କାଟିନେଇଛି, ତ ଏଠି ଓଉ। ତ ଡାଲମାରେ ମୁଁ ଓଉ ପକାଇବି, କିନ୍ତୁ ଟମାଟୋଟା କାଟିଛି ମୁଁ ପକାଇବି ଆମର, ଏଥିରେ କୋବି ତରକାରୀ କରିବି, ଆଉ ମୁଗ ଡାଲି କିଛି ନେଇଛି। ତ
कड़े बसई नहीं कड़े पा गरम होगा मुझे डाली पक हलदी गुंड दे दूँ तो हलदी गुंड पकईदे घोड़े देवी और डालीटा फुटी आसे आम पर पकवा पटे भात भी बसई डाली फुटी आसलानी तो ये पर सब पकईद सारू आलु कखारु प्रथम पकईदेवि तापर किसी समय टे टाण पर बेस समय नब तो आपको आगे पकईदे तापर बैगण बीन्स ऊ ये सब पचर पकवा पकईकि ढाकिदेवि अदा भी जो रखी तो छेचिक अदा छेचा देदेवि आघारा बेल घी छुंक जीत आम करवा ढाकी फुटिगला अन्न पर सब पकईदे पकई कि ढाकिद बीन्स पकईदेवि बैगन भी पकईदेवि आमर डालमा पूरा रेडी हो गला घी छुंक दिए डालमा कार्तिक पूर्णिमा उपलक्षे धनिया पत्र आई जो जीरा गुंड तो ये लंच सब बाढ़ी पाखे घी नहीं देसी घी आम लंच मैंने लंच करूँ तो आज रास पूर्णिमा संध्या दीप लगे झरझरी बढ़ी था किसी दीपावली रखा बहुत बाण कि दिशी बाण झरझरी बाण कटोरी सन्दे पड़ेगला तो आपण मानक भिडटे जब भल लगी था तो निश्चित भाव में लाइक करेंगे सेयार करेंगे सब्सक्राइब करेंगे बेल बटन क्लिक करेंगे तो रोची देखा भिडे।